ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପଣସଡିହା ଗ୍ରାମରେ ବିଜେଡି ଦଳ ତରଫରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ସଭାରେ ଯୋଗ ଦେଇଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଧନୁର୍ଜୟ ସିଧୁ ଏବଂ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ବାସନ୍ତୀ ହେମ୍ରମଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ସମସ୍ତ ଜନସାଧାରଣ ଆଗାମୀ 25 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ଅଞ୍ଚଳବାସୀଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ 10,000 ଉର୍ଦ୍ଧ ସମର୍ଥକ ଯୋଗ ଦେଇଥିଲେ। ଦିନ ଗୋଟାଏ ସମୟରେ ହେଲିକପ୍ଟର ଯୋଗେ ପଣସଡିହା ଗ୍ରାମ ସଭାସ୍ଥଳରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। କାର୍ଯ୍ୟକ୍ରମରେ ବିଜେଡି ନେତା ଗିରିଧାରୀ ପୃଷ୍ଟି, ଦିଲୀପ ସାହୁ, ବିଜେଡି ଯୁବ ସଭାପତି ରୋହିତ ପୃଷ୍ଟି, ଦୀପକ ନାୟକ ଓ ସିପୁ ନାୟକ ଓ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। 25 ତାରିଖରେ ବହୁତ ସଂଖ୍ୟାରେ ଯାଇକି ଭଉଣୀ ବସନ୍ତୀ ଏବଂ ଭାଇ ସିଧୁ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏବିପି ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳ ମନ୍ତ୍ର।